କିଲୋ ମାଳ, କୁଆଡେ ଯାଇଥିଲୁ କିଲୋ? କୁହନି ଲୋ ସେ କଥା। ଯାଇଥିଲି କୁଇନି ରଜ ପ୍ରୋଗ୍ରାମକୁ, ହେଲାନି। କଣ ହେଲାନି କିଲୋ? ତୋର ପରା ରାଉତ ଘର ଟୋକା ସାଙ୍ଗରେ ହେଉଥିଲା, ପୁଣି ହେଲାନି ପୁଣି କଣ? ରାଉତ ଘର ଟୋକା କଣ କହୁଛ? ସେ ପରା ମୋର ଇହକାଳ ପରକାଳର ଘଇତା। ସମ୍ମାନ ଦେଇ କଥାବାର୍ତ୍ତା କର, ବୁଝିଲ? କଣ କଣ ସିଏ ଇହ କାଳ ପର କାଳର ଘଇତା? ତୁ ତ ଭାରି ସମ୍ମାନ ଦଉଛୁ। ଆଉ ଏବେ ସମ୍ମାନ ମୁଁ ତୋଠୁ ଶିଖିବି, ନୁହେଁ? ହଉ ଛାଡ, କୁଇନି ରଜ ପ୍ରୋଗ୍ରାମକୁ ତ ଯାଇଥିଲୁ, ସେଠି କଣ ହେଲା କହ। ଆ ସେଠି ତ ଯୋଉ ଜଜ ସବୁ ଅଜାଗାରେ ଲିପଷ୍ଟିକ୍ ମାରିକି ବସିଛନ୍ତି, ସେମାନେ ତ ସବୁ ଜଣେ ଜଣେ ଆଇଏଏସ୍ ଅଫିସର। ଚଳାଶାଳିଏ ପାନ ମୋଡ଼ା କଣ ଜାଣିଥିବେନି, ପାକିସ୍ତାନ ପ୍ରଧାନମନ୍ତ୍ରୀର ଛୁଆ ହେଉନି କାହିଁକି ପଚାରୁଥିବେ। ଦେଇକି ତତେ ସେଠି କଣ କହିଲେ? ମତେ ପଚାରିଲେ, ଭାରତର ଜାତୀୟ ପକ୍ଷୀ କିଏ? ଦେଇକି ତୁ କଣ କହିଲୁ? ମୁଁ ଘୁଷିକି ଯାଇଥିଲି, ମୁଁ କହିଲି ମସୁର। ନା ଲୋ, ତୋ ଶ୍ୱଶୁର କହିଲା ଜାତୀୟ ପକ୍ଷୀ ମସୁର। ଲୋ, ସେଟା ମୟୂର ଘୁଷିକି ଯାଇଥିବୁ, କିନ୍ତୁ ଆକ୍ଚୁଆଲି ଜାତୀୟ ପକ୍ଷୀ ମୟୂର ନିଏ। ଆଉ କିଏ ଜାତୀୟ ପକ୍ଷୀ କିଏ କୁହନି ଦେଖିଆ, ଏତେ ତମେ ଯଦି ଜାଣିଛ। ତ ଏଥର ଯିଏ ପଚାରିବ, କହିବୁ ଜାତୀୟ ପକ୍ଷୀ ବ୍ରଏଲର। ସେ ମସୁର ହଉ କି ମୟୂର ହଉ, ତୁ ଦେଖିତେ ପାଉଛୁ ନା, ବ୍ରଏଲର ଚାରିଆଡ଼େ ମିଳୁଛି। ତେଣୁ ଯିଏ ଚାରିଆଡ଼େ ମିଳିଲା, ସିଏ ହବ ଆମର ଜାତୀୟ ପକ୍ଷୀ, ସିଏ ହବ ବ୍ରଏଲର। ତାପରେ ପଚାରିଲେ ଜାତୀୟ ପଶୁ କିଏ? ମୁଁ କହିଲି ଲଙ୍କା ଛେଳି। ହଁ, ଠିକ ତ କହିଛୁ, ଅସୁବିଧା କଣ ହେଲା ଫେର? ଅସୁବିଧା ଆଉ କଣ, କାଟିଦେଲେ ତ। ଆଉ ମତେ ପଚାରିଲେ ନରେନ୍ଦ୍ର ମୋଦିର ଗାର୍ଲଫ୍ରେଣ୍ଡ କିଏ? ମୁଁ କହିଲି ସୋନିଆ ଗାନ୍ଧୀ। ହେ, ତୋର ପଲିଟିକ୍ସ ଉପରେ ଜମାରୁ ସା ନଲେଜ ନାହିଁ, ତୁ ଭୁଲ କହିଲୁ ବେ। ନରେନ୍ଦ୍ର ମୋଦିର ଗାର୍ଲଫ୍ରେଣ୍ଡ ପରା ମମତା ବାନାର୍ଜୀ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ କେତେ ବାଡ଼ିଆ ପିଟା ହଉଛି, ତୁ କଣ ଦେଖୁନୁ? ପୁରା ଦାଣ୍ଡରେ ପଡ଼ିକି ହାଟରେ ଗଡା ଗଡି ନାଗୁଛନ୍ତି। ଆଉ ସବୁ ଜଜ କଣ କଣ ସବୁ ପଚାରିଲେ କହିଲୁ? ଆଉ ଗୋଟେ ଜଜ ଥିଲା, ଏତେ ଛଟିକି ରାଧିକା ସିଏ, ବିଶ୍ୱାସ କରିବନି ତମେ, 3 କେଜି ପାଉଡର ମାରିକି, ମୁହଁ ସାରା ଲିପଷ୍ଟିକ୍ ମାରିକି, ସେ ପୁରା ଦେଖାଯାଉଛି ଯେମିତି ପାତି ମାଙ୍କଡ଼ ପଛପଟ। ସେ ମତେ କହିଲା, ଅଣ୍ଡା ଆଗ ନା କୁକୁଡ଼ା ଆଗ? ମୁଁ କହିଲି, ଦିଦି ଆସିଲେ ଯାଇ ଜଣା ପଡିବ। କହିଲା, ଦିଦି ଆସିଲେ କେମିତି ଜଣା ପଡିବ? ମୁଁ କହିଲି, ସେ ଆଗରେ କଣ ଦେବେ, ଅଣ୍ଡା ନା କୁକୁଡ଼ା? ତ ଦିଦି ଅଣ୍ଡା ଦବା ଶୁଣିଛି, କୁକୁଡ଼ା ଦେବା ମୁଁ ତ କେବେ ଶୁଣି ନାହିଁ। ସେଇଠୁ ମୁଁ କହିଲି, ଦିଦିଙ୍କର ଯଦି ମୁଡ ହେଲା ଅଣ୍ଡା ଦେବେ ଚାରିଟା ଲେଖାଏଁ, ନହେଲେ ରାଗିଗଲେ ଯଦି ଆମକୁ ସବୁ କୁକୁଡ଼ା କରିଦେବେ। ମତେ ତାପରେ ଆଉ କଣ କହିବି? ହଉ, ତାପରେ ସେ କଣ କହିଲା ସେ ଛଟିକି? ତାପରେ ସେମାନେ ମତେ ଡ୍ୟାନ୍ସ କରିବାକୁ କହିଲେ। ମୁଁ ଭାରି ପରିଶ୍ରମ କରି ଗୋଡ଼ ହାତ ଅଣ୍ଟା ପିଠି ସବୁ ହିଲେ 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 ଗୀତରେ ନାଚିଲି, ହଲେଇଲି। କିନ୍ତୁ ମୋର ତ ମେନ୍ ଦିଟା ଜିନିଷ ହଲିଲାନି ବୋଲି ମତେ ଲାଗୁଛି ସେମାନେ ମତେ କାଟିଦେଲେ ବୋଧେ। ଲୋ, କଣ ହଲିଲାନି କିଲୋ? ନା, ତମେ ତ ସବୁବେଳେ ମୋର ଦେଖୁଛ। ସେ ରାଉତ ଘର ପୁଅ ଯିଏ ମୋର ଭାବି ଘଇତା ହବ, ସିଏ ବି ସବୁବେଳେ ଦେଖୁଛି। ଏ ଗାଁ ସାରା ସମସ୍ତେ ଜାଣିଛନ୍ତି, ମୋର ତ ଛୋଟ ଛୋଟ, ଯେତେ ହଲାହଲି କଲେ ବି ମୋର ହଲେନି, ପୁରା କାଠ ଭଳି ଥାଏ। ସେଥିରେ ମୋର ଦୋଷ କଣ? ଲୋ, କଣ ହଲେନି କିଲୋ? ଏ କାନ ଫୁଲ ବା, ମୋର ତ ଛୋଟ ଛୋଟ, ହଲିବ କେମିତି? ଯା ଶଳା, ମୁଁ ଅଲଗା କିଛି ଭାବିକି ମୋ ଦେହରୁ ସରମ ଝାଳ ବାହାରି ପଡିଲାଣି। ତୋର କାନ ଫୁଲ ହଲୁନି? ମୁଁ ସେଇଠି ଦେଖିଲି ଆଉ ଗୋଟେ ଝିଅ ଟିକେ ସୁନ୍ଦରୀ ଥିଲା, ତାର କିନ୍ତୁ ମୋଠୁ ବଡ ବଡ ଥିଲା। ସେ ଯାଇକି ଯେମିତି ହଲେଇ ଝୁଲେଇକି ନାଚିଲା, ତା ହଲା ଦେଖିକି ଜଜ୍ ମାନେ ତାକୁ ସିଲେକ୍ଟ କଲେ, ମତେ କାଟିଦେଲେ। ତା କାନ ଫୁଲ ବଡ ବଡ ଥିଲା। ମୁଁ ଦେଖିଲି, ଯିଏ ଭଲ ହଲଉଛି ଆଉ ଯାହାର ଭଲ ହଲୁଛି, ମାନେ କାନ ଫୁଲ, ସିଏ ସିଲେକ୍ଟ ଆଉ ସବୁ ରିଜେକ୍ଟ। ହଉ, ଆଉ ତାପରେ କଣ ସବୁ ହେଲା, ମତେ ଟିକେ ଖୋଲିକି କହ। ତାପରେ ମତେ କହିଲେ ଗୋଟେ ହିନ୍ଦୀ ଗୀତ ଗାଇବାକୁ। ମୁଁ ଗାଇଲି। ତମେ ତ ଜାଣିଛ ମୋର ହିନ୍ଦୀ ଗୁଆ ବହୁତ ବଢିଆ, ତଥାପି ମୁଁ କଷ୍ଟେ ମଷ୍ଟେ ଚଳେଇଲି। ମୁଁ ଗାଇଲି। କେଉଁ ଗୀତ ଗାଇଲୁ କିଲୋ? ଆମକୁ ପଦେ ପଦେ ଟିକେ ଶୁଣା। ए तुमसे मिलो ना, बातें करो ना, बड़ा अच्छा लगता है। क्या ये है, क्यों ये है, क्या खबर हमगर, जो भी है बड़ा अच्छा लगता है। तुमसे मिलो ना, बातें करो ना, बड़ा अच्छा लगता है। ଏଟା ଗୀତ ଗାଉଛୁ ନା କଣ କରୁଛୁ ବେ? ଏ ତାଳ ନାହିଁ କି ବାଳ ନାହିଁ। ହେଇ ମଝିରେ ଥରେ ଗୋଟେ ସେ ଆଉଥିଲା ଆମର ଲତା ମଣ୍ଡଳର ସାନ ଭଉଣୀ, ଏ ବାବୁ ଆଇଲୋ, ସେଇମିତିଆ ତ ଗାଉଛୁ ତୁ। ଆ ମୋର ଯେମିତି ଗୁଆ ନା, ଆଉ ତମେ କହିଲେ କଣ ହବ? ମୁଁ ଏଇରକମ ଗାଏ ଛୁଆଟି କାଳରୁ, ମୁଁ ସେରକମ ଗାଇନି। ଆଉ ମୋ ପାଖରେ ଜଣେ ଆସିକିରି ଗାଇଲା ଆଉ ଗୋଟେ ଗୀତ, ହେ ମୋର ଚଢି ଉଡ଼ି ଯାଏ ରେ, ଚଢି ଉଡ଼ି ଉଡ଼ି ଯାଏ। ମୋ ଲୁଙ୍ଗି ଛୁଇଁ ତମ ରାଣ, ସତ କହୁଛି, ମୋ ଚଡ଼ି ତମ ବାଡ଼ି ଭିତରେ ପଡ଼ିଛି, ଏ ମୋର ଚଡ଼ି ଉଡ଼ି ଯାଏ ରେ। ଏମିତି ଗାଇକି ଦି ଚାରି ବେଳା ଘୁରି ମାନେ ଚେୟାରରୁ ଉଠି ପଡ଼ିକି ତାଳି ମାଇଲେ। ଚାପୁଡ଼ା ମାରିବାଟା ଖାଲି ବାହାନା। ଖାଲି ତାଳି ଚାପୁଡ଼ା ମାରିବା ବାହାନାରେ ଚଡ଼ି ପ୍ୟାଣ୍ଟ ସବୁ ଝାଡ଼ି ଝୁଡ଼ିକି ପୁଣି ବସନ୍ତି। ସେଟା ପିମ୍ପୁଡ଼ି ନାଗିଯାଏ ବୋଧେ। ଏ, ତମେ ଏତେ କଥା କେମିତି ଜାଣିଲ? ତମେ କଣ କୋଉ ଶୋକୁ ଯାଇଥିଲ? ଆଉ ମୁଁ ଯାଇନାହିଁ, ଆଉ ମୁଁ କହୁଛି କେମିତି? ଏଠି ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଚାନ୍ସ ମିଳେନି, ଆଉ ଧରା ଧରି ଖୁସାମତିଆ ଖଦାଳଙ୍କୁ ବହୁତ ସୁଯୋଗ ମିଳେ। ହଉ ଛାଡ଼, ସିଲେକ୍ଟ କରିଥିଲେ ନହେଲେ ରାଷ୍ଟ୍ରପତି ହୋଇଥାନ୍ତ, ନହେଲେ ଭିକାରୀ ହୋଇଯିବା। ସେ ବାକାରିଆ କଥାବାର୍ତ୍ତା ଗୁଡ଼ାକ ଆଉ ସେ ଜଜ କରନ୍ତୁନି। ମାନେ ସିଏ ଭାବୁଛନ୍ତି ଯେମିତି ଆମେ ଯାହାକୁ ସିଲେକ୍ସନ କରିବୁ, ସେ କମ୍ପଲସରି ଭାରତର ରାଷ୍ଟ୍ରପତି ହେଇଯିବ, ବୁଝିଲେ?